हेलो स्टूडेंट्स, गुड मॉर्निंग, गुड आफ्टरनून, गुड इवनिंग जिते भी तुमने वीडियो देखुच। माई सेल्फ निशिकांत। तो आज आम लर्निंग आसेसमेंट आ गोटे टॉपिक देखिए। ठीक अच्छे। लर्निंग आसेसमेंट तुम यूनिट 2 रे फॉर्मेटिव आसेसमेंट आ गोटे क्वेश्चनिंग ऑब्जर्वेशन ये दुटा वीडियो हो जाए, 3टा वीडियो जो मैंने देखी ना प्लेलिस्ट देखिपार। ठीक अच्छे। तो आज आम पढ़ा प्रोजेक्ट। ठीक है, तुम ये सब स्ट्राटेजी जो अच्छी केमती आम आसेसमेंटा करवा, बहुत सारा वे अच्छी से गुड़ाक मैं धीरे धीरे डिस्कस करवा। आज 2-3टा देखा। आज हम प्रोजेक्ट देखा, परफॉर्मेंस बेस्ड एक्टिविटी देखा, रिपोर्ट देखा। ठीक अच्छे। आ बाकी सब धीरे धीरे आम करवा। तो प्रथम आम देखा, आरंभ करदे प्रोजेक्ट। प्रोजेक्ट माने कौन तुम सब बुझीपार निहती भाव में समस्ते प्रोजेक्ट करके आसो। ठीक अच्छे। स्कूल लेवल कॉलेज लेवल सब प्रोजेक्ट करके आसो। प्रोजेक्ट कौन हुए, गोटे पर्टिकुलर टॉपिक आमको दे दिया जाए चूज करके जो थी आम प्रोजेक्ट गोटे करती। तो से प्रोजेक्टा को बेसिस हुए, से प्रोजेक्टा यही बेसिस हुए जे पिलामाने से प्रोजेक्ट थ्रू नुआ कथा गोटे किसी शिखी पारे। ठीक अच्छे। प्रोजेक्ट से रिसर्च करेंगे ना, तुम तो प्रोजेक्ट कर निजे रिसर्च कर, तुम बाहर भी मगे आनुथ पार, कौटू कि आनुथ पार साइबर कैफ्रु, कि तुम जहाँ तो पढ़ना ना पढ़ी रिसर्च कर प्रोजेक्ट को देख, जहाद्वारा कि तुम माने कौन डायरेक्टली पार्टिसिपेट कर। तुम जब प्रोजेक्ट को तुम एक्चुअली कर तुम डायरेक्ट पार्टिसिपेट कर। तेणुक स्कूल टीचिंग रे प्रोजेक्ट ए सिग्निफिकेंस अच्छी जे पिला माने डायरेक्ट प्रोजेक्ट जो करेंगे से निजे निजे एक्टिवली पार्टिसिपेट करेंगे, जहाद्वारा कि ग्रेटर अमाउंट ऑफ लर्निंग अचीवमेंट हो पार। ठीक अच्छे। तो आम देखा आज कौन प्रोजेक्ट लर्निंग। प्रोजेक्ट इज ए रिसर्च असाइनमेंट गिवन टू स्टूडेंट हु इज जनरली रिक्वायर्स ए लार्ज अमाउंट ऑफ एफर्ट एंड मोर इंडिपेंडेंट वर्क। कौन कहला से प्रोजेक्ट गोटे रिसर्च कही रिसर्च असाइनमेंट वर्क जोटा कि बहुत कौन एफर्ट दरकार जहाँ आउ बहुत टाइम दरकार, से टाइप टॉपिक को आम जनरली प्रोजेक्ट माध्यम ही शिखा ट्राए करते। ठीक अच्छे। The word project comes from the Latin word projectum. Projectum word project आछि। Project can also be defined as open-ended storage of everyday topic which are worth being included in educational program. देखियो प्रोजेक्ट गुड़ाक प्राय आमर कौन जोड़ा आम डेली लाइफ रे यूज कर वाटर यूज गोटे प्रोजेक्ट कर कि आमर कौन टोबाको यूज जो बहुत बढ़ी जाऊँगी गोटे प्रोजेक्ट कर जोड़ा डेली डे टू डे लाइफ रे जोड़ा आम सहित जड़ित आम मोस्टली देखिए से टपिक गुड़ा ही आम प्रोजेक्ट इनक्लूड करती है, जोड़ा कि डायरेक्ट आम जो करिकुलम बुक रे से लिखा न थाए किंतु एजुकेशनल प्रोग्राम रे से आड हवा दरकार, से टाइप प्रोजेक्ट को आम इनक्लूड करती लर्निंग प्रोसेस रे। ठीक अच्छे। आ गोटे क्वेश्चन तुम पड़ो कि प्रोजेक्ट मेथड रो फादर किए। ठीक अच्छे। तो तुम आंसर लिख WH किलपैट्रिक है। WH किलपैट्रिक प्रोजेक्ट मेथड को देते। ठीक अच्छे। जॉन डुई जड़े थे, जॉन डुई जड़े एजुकेशनिस्ट थे, सी प्रथम प्रोजेक्ट मेथड विषय कहते किंतु तुम जदि प्रोजेक्ट मेथड किए देते पचारे तो WH किलपैट्रिक लिख। तो WH किलपैट्रिक कौन कहले, से कहले प्रोजेक्ट इज ए होल हेडेड फॉर पोर्टफोलियो एटा पोर्टफोलियो माने कौन फ्रूटफुल हो बोले हेडेड फॉर फ्रूटफुल एक्टिविटी प्रोसीडिंग इन ए स्कूल एनवायरनमेंट है। एटा एग्जैक्ट डेफिनेशन तुम बुक रू देखिदबो, एथरे किछ बुझिबानी, एटा मन रखिबो खाली कौन से कहिथिले, कारण तुम स्टेटमेंट भी बेले पढ़ि जाई पारे कौन के कहिथिले। ठीक अछि। तापर हम देखिबा टीचर का रोल कौन रही प्रोजेक्ट मेथड रे है। देख टीचर तुमको कौन करती प्रोजेक्ट दे दियंती, गाइड करती केमती कौन कर कौटू सोर्स आण ए विषय सब कह दियंती। तापर बाकी तुम तुम निज रिसर्चटा कर, किंतु इनिशियली तुम निहाती भाव टीचर आनिकी सोर्स देबे केमती कौन प्रोजेक्टा कर आइडिया देबे। ठीक अछि। तेणु टीचर रोल गोटे गाइड हिसाब से प्रोजेक्ट मेथड रही है, गोटे फैसिलिटेटर हिसाब से रही है। इन प्रोजेक्ट मेथड ऑफ टीचिंग द रोल ऑफ टीचर इज दैट ऑफ ए गाइड फ्रेंड एंड फिलोसोफर। टीचर इज नॉट ए डिक्टेटर बट ए फ्रेंड एंड acts as a वर्किंग पार्टनर। ठीक अच्छे। कौन कहला जे टीचर ये डिक्टेट करेंगे, डिक्टेट माने रूल करेंगे। टीचर तुमको कहे जे अरे यहाँ कहीं कलुनि से मत 3 दिन करके तुमको रूल करेंगे, सी जहाँ कहे तुम सेमती कर, सेमती हम ना। प्रोजेक्ट मेथड रे टीचर तुम कौन गोटे पार्टनर हिसाब से काम करेंगे, जोटा तुम कर तुमको बुझेदेवे। ठीक अच्छे। ही एनकरेजेस हिज स्टूडेंट टू वर्क कलेक्टिवली एंड कोऑपरेटिवली, एटा कलेक्टिवली होगा। ही एनकरेजेस स्टूडेंट टू वर्क कलेक्टिवली एंड कोऑपरेटिवली। देखो प्रोजेक्ट मेथड तुम बेले बेले देखियो इंडिपेंडेंट प्रोजेक्ट भी हुए, आ तुम 4-5 जन ग्रुप को नहीं गोटे प्रोजेक्ट दे थांती तुम मिसिक करिवो। तो या द्वारा कौन हबो पिला मानक भितरे कोऑपरेशन बढ़िवो
ହେଲା ଗୋଟେ ଗ୍ରୁପରେ କାମ କରିବାର କ୍ୱାଲିଟି ତାଙ୍କ ଭିତରେ ଆସିବ। ଏଇଟାକୁ ଟିଚର ଫାସିଲିଟେଟ୍ କରିବେ, ଏନକରେଜ କରିବେ, ଠିକ ଅଛି, ଗ୍ରୁପ ୱାର୍କ କରିବା ପାଇଁ। ହି ଅଲସୋ ହେଲ୍ପ ଷ୍ଟୁଡେଣ୍ଟ ଟୁ ଆଭଏଡ ମିଷ୍ଟେକ୍। କୋଉଠି ଯେତେବେଳେ ଭୁଲ କରିବ ସେ ତାଙ୍କ ଏକ୍ସପିରିଏନ୍ସରୁ ସେ କହିବେ ଯେ ଏମିତି କରିବ ସେମିତି କରିବ, ଠିକ ଅଛି। ହି ମେକ୍ସ ଇଟ୍ ଏ ପଏଣ୍ଟ ଦ୍ୟାଟ୍ each member of group contributed something to completion of the project। ଗ୍ରୁପର ସବୁ ମେମ୍ବର କିଛି ନା କିଛି କାମ କରିବେ ପ୍ରୋଜେକ୍ଟ ପାଇଁ, ସେଇଟାକୁ କିଏ ଏନସୋର କରିବେ? ଟିଚର ଏନସୋର କରିବେ। ଏମିତି ନୁହେଁ କି ଗୋଟେ ପିଲା ସବୁ କାମ କରିବ ଆଉ ସବୁ ପିଲା କ୍ରେଡିଟ ନେଇଯିବେ, ସେମିତି ହବ ନାହିଁ। He should provide democratic atmosphere in a class so people can express themselves fully without any fear of the teacher। ଡେମୋକ୍ରାଟିକ ମାନେ ଗଣତନ୍ତ୍ର, ସମସ୍ତେ ସମାନ, ସମସ୍ତେ ନିଜର ଓପିନିଅନ ଦେଇପାରିବେ। ସେ ଗୋଟେ ଏମିତି ଏନଭାରନମେଣ୍ଟ କରିବା ଦରକାର, କ୍ଲାସରେ ଏମିତି ଆଟମୋସ୍ଫିୟର କରିବା ଦରକାର, ଯାହା ଦ୍ୱାରା କି ଏଠି ପିପୁଲ୍ସ ମାନେ କିଏ? ଷ୍ଟୁଡେଣ୍ଟସ୍, ହେଲା, ଯେମିତି କି ପିଲାମାନେ ଫ୍ରିଲି ତାଙ୍କର ଆଇଡିଆକୁ ଏକ୍ସପ୍ରେସ କରିପାରିବେ। ସପୋଜ ଗୋଟେ ପ୍ରୋଜେକ୍ଟ ତମେ କରୁଛ, ତମେ କିଛି ଗୋଟେ ଡାଉଟ୍ ଆସିଲା, ତମେ ଯଦି ଟିଚରଙ୍କ ପ୍ରତି ଡର ଥିବ, ତମେ କେବେ ଖୋଲିକି ଯାଇ ପଚାରି ପାରିବ ନାହିଁ। କିନ୍ତୁ ଆଜ ଏ ଟିଚର ତମମାନଙ୍କ କର୍ତ୍ତବ୍ୟ ଯେ ତମେ ଗୋଟେ ଡେମୋକ୍ରାଟିକ ଆଟମୋସ୍ଫିୟର କ୍ରିଏଟ କରିବ, ଯେମିତି କି ସମସ୍ତେ ଆସିକି ତମକୁ ଫ୍ରିଲି ପଚାରି ପାରୁଥିବେ। Teachers should be alert and active all the time to see the project guideline। ଟିଚର ସବୁବେଳେ ଆକ୍ଟିଭ ଥିବେ, ତମର ପ୍ରୋଜେକ୍ଟ କେତେ ବାଟ ଗଲା, କଣ କେତେ ପ୍ରୋଗ୍ରେସ ହେଲା, ଏ ବିଷୟରେ ସବୁବେଳେ ସେ ଡାଟା ନଉଥିବେ, ଠିକ ଅଛି। ତାପରେ ଦେଖିବା ପ୍ରୋଜେକ୍ଟ ମେଥଡ ମେରିଟ କଣ ରହିଲା। Student get proper freedom to execute project so that they can satisfy the psychological needs। এটা লিড হবনি, নিড হব, ହେଲା। The psychological needs that their interest and desire। ଦେଖ ଗୋଟେ ପିଲାର ପଢିବା ପାଇଁ ତାର ସାଇକୋଲୋଜିକାଲ ନିଡ୍ କଣ? ଇଣ୍ଟରେଷ୍ଟ ଥିବା ଦରକାର, ଡିଜାୟାର ମାନେ ତା ମନ ଭିତରେ ଇଚ୍ଛା ଥିବା ଦରକାର, ଠିକ ଅଛି। ତେଣୁକରି ଯେତେବେଳେ ଗୋଟେ ମିନିଟ, ହେଲା, ଯେତେବେଳେ କଣ ହୁଏ, ଗୋଟେ ପିଲାକୁ ତମେ ଖାଲି ବୁକ୍ ଦବ ପଢିବା ପାଇଁ, କେବେ ତାର ସେତିକି ଇଣ୍ଟରେଷ୍ଟ ବା ଡିଜାୟାର ଆସିବନି ଯେତିକି ତାକୁ ତମେ ଆକ୍ଟିଭଲି ଇନଭଲ୍ଭ କରିକି ପଢିଲେ ଆସିବ, ଠିକ ଅଛି। ତେଣୁକରି ପ୍ରୋଜେକ୍ଟ ମେଥଡ ଦ୍ୱାରା କଣ ହୁଏ, ପିଲାଟାର ଯାହା ଇଣ୍ଟରେଷ୍ଟ ଅଛି, ତାର ଯାହା ଡିଜାୟାର ଅଛି, ଯେ ମୁଁ ଗୋଟେ ସାଇନ୍ସ ପ୍ରୋଜେକ୍ଟ କରନ୍ତି, ଏକ୍ସପ୍ଲୋର କରନ୍ତି ଏଇ ଡିରେକ୍ସନରେ କଣ ହଉଛି କଣ ନାହିଁ, ତାକୁ ସେଇ ଅପରଚୁନିଟିଟା ମିଳିବ କାହା ଦ୍ୱାରା? ପ୍ରୋଜେକ୍ଟ ମେଥଡ ଦ୍ୱାରା, ଯାହା ଦ୍ୱାରା କି ତାର ସାଇକୋଲୋଜିକାଲ ନିଡ୍ ଫୁଲଫିଲ୍ ହବ। ଷ୍ଟୁଡେଣ୍ଟସ୍ ଆର୍ ହବ, ଏଣ୍ଡ ନୁହେଁ ଆର୍ ହବ। Students are getting a lot of opportunities and chances so that they can develop coordination among their mind। এটা କଣ ଭୁଲ ଲେଖା ହେଇଛି ବୋଧେ, ମାଇଣ୍ଡ ଏଟା କଣ ହବ ଦେଖିକି କହିଦେବି, ହେଲା। ତ ସେ କଣ କହିଲା, ତାଙ୍କୁ ପ୍ରୋଜେକ୍ଟ ମେଥଡରେ ଅପରଚୁନିଟି ଏତିକି ମିଳୁଛି ଯେ ସେମାନେ ତାଙ୍କ ମାଇଣ୍ଡ ସହିତ ଯୋଉ ସାଇକୋଲୋଜିକାଲ ନିଡ୍ ଅଛି ତା ସହିତ ଅପରଚୁନିଟି ତାଙ୍କୁ ଠିକ ଭାବରେ ପ୍ରୋଭାଇଡ କରାଯାଇ ପାରୁଛି। Through this method teacher can lead a well balanced environment of the students। ହେଲା, ଏହା ଦ୍ୱାରା ଷ୍ଟୁଡେଣ୍ଟକୁ ଗୋଟେ ଭଲ ଏନଭାରନମେଣ୍ଟ, ୱେଲ୍ ବାଲାନ୍ସଡ ଏନଭାରନମେଣ୍ଟ ସେ ପ୍ରୋଭାଇଡ କରିପାରିବେ ଗୋଟେ ଷ୍ଟୁଡେଣ୍ଟକୁ ପଢିବା ପାଇଁ, ହେଲା। This method helps in promoting social interaction and cooperation among student। ଏ କଥା ମୁଁ ଅଲରେଡି କହିଲି ଟିଚର ରୋଲରେ ଟିଚର କଣ କରିବେ, ପ୍ରୋଜେକ୍ଟ ମେଥଡ ଦ୍ୱାରା କୋପରେସନ ବଢେଇବାରେ ହେଲ୍ପ କରିବେ ଷ୍ଟୁଡେଣ୍ଟ ମାନଙ୍କ ଭିତରେ। ତେଣୁ ଗୋଟେ ପ୍ରୋଜେକ୍ଟକୁ ଯେତେବେଳେ ଗୋଟେ ଗ୍ରୁପରେ କାମ କରିବେ ପିଲାମାନେ, ସେମାନଙ୍କର ସୋସିଆଲ ଇଣ୍ଟରାକ୍ସନ ମାନେ ଏଠି ତାଙ୍କର ଅନ୍ୟ ପିୟରଙ୍କ ସହ ବା ଅନ୍ୟ ଫ୍ରେଣ୍ଡଙ୍କ ସହ ଯୋଉ ଇଣ୍ଟରାକ୍ସନ ସେଇ ବିଷୟରେ କୁହାଯାଉଛି। ତାର କୋପରେସନ ଆଉ ଇଣ୍ଟରାକ୍ସନ ବଢିବ ପ୍ରୋଜେକ୍ଟ ମେଥଡ ଦ୍ୱାରା। ଆଉ କଣ ହବ, most project method are undertaken in classroom so that load of homework should reduced from the student। କଣ କହିଲା, ଯେ ପ୍ରୋଜେକ୍ଟର ବହୁତ ସାରା କାମ ଆମେ ମାନେ କଣ କ୍ଲାସରେ ହିଁ କରିବା ବା ସ୍କୁଲରେ ହିଁ ସାରିବା, ସୋ ଦ୍ୟାଟ କି ହୋମୱାର୍କର ଲୋଡ ତାଙ୍କ ଉପରେ ରହିବ ନାହିଁ। ତେଣୁକରି ତମକୁ ବହୁତ ଟାଇମରେ କୁହାଯାଏ କି ପ୍ରୋଜେକ୍ଟ ତମେ ଏଇଠି ବସିକି କମ୍ପ୍ଲିଟ କର, ଟିଚର ସବୁ ଏଇଠି ବସିକି କର, ଠିକ ଅଛି। ଇଟ୍ ହେଲ୍ପସ୍ ଇନ୍ ଇମ୍ପ୍ରୁଭିଂ ଦ କ୍ରିଏଟିଭ ଆଣ୍ଡ କନଷ୍ଟ୍ରକ୍ଟିଭ ଥିଙ୍କିଂ ଅଫ ଷ୍ଟୁଡେଣ୍ଟ। ନିହାତି ଭାବରେ କନଷ୍ଟ୍ରକ୍ଟିଭ ଥିଙ୍କିଂକୁ ଏ ପ୍ରମୋଟ କରୁଛି, ଯେହେତୁ ପ୍ରୋଜେକ୍ଟ ମେଥଡରେ ପିଲାଟା ଆକ୍ଟିଭଲି ପାର୍ଟିସିପେଟ କରୁଛି। ତେଣୁ ତାର କ୍ରିଏଟିଭ ସ୍କିଲ୍ ବଢିବ, କନଷ୍ଟ୍ରକ୍ଟିଭିଷ୍ଟ ଆବିଲିଟି ବି ବଢିବ, ଠିକ ଅଛି। ତାପରେ ଆମେ ଦେଖିବା ମେରିଟ, ନିହାତି ଭାବରେ ଡିମେରିଟ, ସରି, ନିହାତି ଭାବରେ କିଛି ଡିମେରିଟ ଥିବ। ଇଟ୍ ଇଜ ଟାଇମ କନଜ୍ୟୁମିଂ। ଦେଖିବ ତମ ପ୍ରୋଜେକ୍ଟ ଗୋଟେ ଯଦି ପଡିଲା, ତାକୁ ରିସର୍ଚ୍ଚ କରି ତମକୁ କରିବା ପାଇଁ 3 ରୁ 4 ମାସ ଆଟଲିଷ୍ଟ ଲାଗିଯାଏ, ଠିକ ଅଛି। ତ ଏଇ ମେଥଡ ଲର୍ଣ୍ଣିଂଟା ନିହାତି ଭାବରେ ଗୋଟେ ଆକ୍ଟିଭ ପାର୍ଟିସିପେସନ, ଗୋଟେ କନଷ୍ଟ୍ରକ୍ଟିଭିଟି ଆପ୍ରୋଚ, କିନ୍ତୁ ଏଥିରେ ବହୁତ ଟାଇମ ପଳେଇବ, ହେଲା। ଆଉ କଣ ହବ, ସବୁ ଟପିକ କୁ ୟା ଦ୍ୱାରା ଆମେ ପଢି ପାରିବାନି। ଇଟ୍ ଇଜ ନଟ୍ ପସିବଲ ଟୁ କଭର ଅଲ୍ ଟପିକ ଇନ୍ ୱାନ୍ ପ୍ରୋଜେକ୍ଟ। ଗୋଟେ ପ୍ରୋଜେକ୍ଟ ସବୁ ଟପିକ କଭର କରିହବନି, ଗୋଟେ ପାର୍ଟିକୁଲାର ଟପିକ କଭର କରିବା ସେ ବି ବହୁତ ସମୟ ନେଇଯିବ। ଲାର୍ଜ ନମ୍ବର ଅଫ ଫାଇନାନ୍ସିଆଲ ରିସୋର୍ସ ଦରକାର, ତମକୁ ରିସର୍ଚ୍ଚ କରିବ, ଅଲଗା ଅଲଗା ଜାଗାକୁ ଯିବ, ଡାଟା କଲେକ୍ସନ କରିବ, ହେଲା, ପ୍ରୋଜେକ୍ଟ ତିଆରି କରିବା ପାଇଁ ତମର ଯାହା ମେଟେରିଆଲ ଦରକାର ତାକୁ ଆଣିବ। ତେଣୁକରି ନିହାତି ଭାବରେ ଫାଇନାନ୍ସିଆଲ ରିସୋର୍ସ ଖର୍ଚ୍ଚ ହବ। ଇଟ୍ କ୍ୟାନ୍ ବି ପ୍ରୁଭଡ ସକ୍ସେସଫୁଲ ଇଫ୍ ଦ ଟିଚର ଇଜ ହାଇଲି ନଲେଜେବଲ ଆଣ୍ଡ ଆଲର୍ଟ। ଯଦି ତମ ଟିଚର
ଠିକ୍ ନଥିବେ ତମକୁ ଟିଚର ହିଁ ଫାସିଲିଟେଟ୍ କରିବେ ନା। ଗୋଟେ ପ୍ରୋଜେକ୍ଟ କରିବା ପାଇଁ ତମକୁ ମେନ୍ ଆଇଡିଆ ବା ବେସିକ୍ କିଏ ପ୍ରୋଭାଇଡ୍ କରିବେ? ଟିଚର ପ୍ରୋଭାଇଡ୍ କରିବେ। କିନ୍ତୁ ଟିଚର ଯଦି ନଲେଜ ନଥିବ ତାଙ୍କ ପାଖରେ, ସେ ଯଦି ଆଲର୍ଟ ନଥିବେ ତମ ପ୍ରୋଜେକ୍ଟ ପ୍ରୋସେସ୍ ଉପରେ, ସେ କେବେ ବି ତମକୁ ସକ୍ସେସ୍ କରେଇ ପାରିବେନି ପ୍ରୋଜେକ୍ଟରେ। ସମଟାଇମ୍ ଦ ପ୍ରୋଜେକ୍ଟ ମେ ବି କମ୍ପ୍ଲେକ୍ସ ବିୟଣ୍ଡ ଦ କାପାସିଟି ଅଫ୍ ଷ୍ଟୁଡେଣ୍ଟ। ହେଲା, ବେଳେବେଳେ ଏମିତି କିଛି ପ୍ରୋଜେକ୍ଟ ଆସିଯିବ, ପ୍ରୋଜେକ୍ଟ ଆଇଡିଆ ଆସିବ ଯୋଉଟାକି ଷ୍ଟୁଡେଣ୍ଟଟା କରିପାରୁନଥିବ କିନ୍ତୁ ତାକୁ ଦେଇ ଦିଆହେଇଥିବ। ତ ସେ ଓବିୟସଲି ଫେଲ୍ ହବ। ତେଣୁକରି ଏଇଟା ଥିଲା ପ୍ରୋଜେକ୍ଟ ମେଥଡ। ହେଲା, କେମିତି ଗୋଟେ ପ୍ରୋଜେକ୍ଟ ୟୁଜ୍ କରିକି ଆମେ ପଢେଇ ପାରିବା ଷ୍ଟୁଡେଣ୍ଟକୁ। ଠିକ୍ ଅଛି। ତାପରେ ଆମେ ଦେଖିବା ପରଫର୍ମାନ୍ସ ବେସ୍ଡ ପରଫର୍ମାନ୍ସ ବେସ୍ଡ ଆକ୍ଟିଭିଟି କଣ? ପରଫର୍ମାନ୍ସ ଯେମିତି କୁହନ୍ତି କି ଗୋଟେ ପରଫର୍ମ କର, ଗୋଟେ ଡାନ୍ସ ଗୋଟେ ପରଫର୍ମ କର, କି ଗୋଟେ ଆକ୍ଟ ପରଫର୍ମ କର। ପରଫର୍ମାନ୍ସ ମାନେ କଣ? ନିଜେ କିଛି ଗୋଟେ କରିବା। ଠିକ୍ ଅଛି। ନିଜେ କିଛି ଗୋଟେ ଆକ୍ଟିଭିଟି କରିବା। ପ୍ରୋଜେକ୍ଟରେ ବି ଆମେ ନିଜେ କିଛି ଗୋଟେ ଆକ୍ଟିଭିଟି କରୁଥିଲେ। କିନ୍ତୁ ପରଫର୍ମାନ୍ସ ବେସ୍ଡ ଆକ୍ଟିଭିଟି ତାଠୁ ଟିକେ ଅଲଗା। ଠିକ୍ ଅଛି। କଣ ଅଲଗା ଆମେ ଦେଖିବା। Performance based activity is the type of learning started in where student perform what they had learned. ପ୍ରୋଜେକ୍ଟରେ କଣ ହୁଏ? ପ୍ରୋଜେକ୍ଟରେ ଆକ୍ଟିଭଲି ଇନଭଲ୍ଭ ହେଇକି ପିଲାଟା ଗୋଟେ ନୂଆ ଟପିକ୍ ଉପରେ ରିସର୍ଚ୍ଚ କରିକି କିଛି ଗୋଟେ ରିପୋର୍ଟ ତିଆରି କରି ସବମିଟ୍ କରେ। ଠିକ୍ ଅଛି। କିନ୍ତୁ ପରଫର୍ମାନ୍ସ ବେସ୍ଡରେ କଣ ହବ? ସେ କହିଲା ଯେ ଷ୍ଟୁଡେଣ୍ଟଟା ଯାହା ଅଲରେଡି ଶିଖିଛି ତାକୁ ପରଫର୍ମ କରିବ। ହେଲା, ସପୋଜ ତାକୁ କଣ ଗୋଟେ ସ୍ପିଚ୍ ଶିଖାଯାଇଛି, କିମ୍ବା କିଛି ଗୋଟେ ଟପିକ୍ ଉପରେ, ହିଷ୍ଟୋରିକାଲ ଟପିକ୍ ଉପରେ ତାକୁ ବହୁତ ସାରା ଇନଫର୍ମେସନ ଅଲରେଡି ସେ ବହିରେ ପଢିଛି। ତେଣୁକରି ଯେତେବେଳେ ଗୋଟେ ସ୍ପିଚ୍ ଦେବା ପାଇଁ ତାକୁ କୁହାଯିବ, ସପୋଜ ଆମର କଣ ଫ୍ରିଡମ ମୁଭମେଣ୍ଟ, ୟା ଉପରେ ସେ ବୁକ୍ ରେ ପଢିଛି, ଗୋଟେ ସ୍ପିଚ୍ ଦେବାକୁ କୁହାଯିବ, ସେ ଯାହା ଶିଖିଛି ତାକୁ ନେଇକି ରିପ୍ରେଜେଣ୍ଟ କରିବ ଗୋଟେ ସ୍ପିଚ୍ ଆକାରରେ। ସ୍ପିଚ୍ ଟା ବି ଗୋଟେ ପ୍ରକାର ପରଫର୍ମାନ୍ସ। ହେଲା, କିମ୍ବା ତାକୁ କଣ ହ୍ୟାଣ୍ଡିକ୍ରାଫ୍ଟ ଶିଖା ହେଇଛି। ହେଲା, ଆର୍ଟ ଆଣ୍ଡ କ୍ରାଫ୍ଟ ନିହାତି ଭାବରେ ଶିଖା ହବ ବର୍ତ୍ତମାନ ସ୍କୁଲ। ତାକୁ କ୍ରାଫ୍ଟ ଶିଖା ହେଇଛି। ତ ସେ ଯେତେବେଳେ କ୍ରାଫ୍ଟ ଶିଖିଛି, ଯେତେବେଳେ ତାଙ୍କୁ ସବମିଟ୍ କରିବାକୁ କୁହାଯିବ, କଣ ତମେ କରିକି ଦବ ପ୍ରୋଜେକ୍ଟ, ପ୍ରୋଜେକ୍ଟ ନୁହେଁ ତ ସେ ଆର୍ଟ କଣ କି କ୍ରାଫ୍ଟ କଣ କରିକି ଦବ, ସେ ନିହାତି ଭାବରେ ସେଇ ନଲେଜକୁ ୟୁଜ୍ କରିବ। ୟୁଜ୍ କରିକି ଗୋଟେ ଆର୍ଟ ତିଆରି କରିବ, ଗୋଟେ କ୍ରାଫ୍ଟ ତିଆରି କରିବ। ହେଲା, ଯୋଉଟା ଏଟା ପୋର୍ଟଫୋଲିଓରେ ବି ରହିପାରିବ। ତେଣୁକରି ଯାହା ସେ ଶିଖିଛି ଅଲରେଡି, ଯାହା ତାକୁ ଶିଖା ହେଇଛି, ତାକୁ ନେଇକି ସେ କିଛି ନା କିଛି ଗୋଟେ ଆକ୍ଟିଭିଟି ପରଫର୍ମ କରିବ। ସେଇଟାକୁ କୁହାଗଲା ପରଫର୍ମାନ୍ସ ବେସ୍ଡ ଆକ୍ଟିଭିଟି। It should be interesting. In this type of learning, students are actively involved in the learning process, which help them to build understanding on that content. କଣ କହିଲା? ଯୋଉ ପାର୍ଟିସିପେସନ ବା ଯୋଉ ମେଥଡରେ ସେ ପାର୍ଟିସିପେଟ କରିବେ, ଯାହା ବି ସେମାନେ ଆକ୍ଟିଭିଟି କରିବେ, ସେଇଟା ନିହାତି ଭାବରେ ଇଣ୍ଟରେଷ୍ଟିଂ ହେଇଥିବା ଦରକାର, ଆଉ ଷ୍ଟୁଡେଣ୍ଟକୁ ଆକ୍ଟିଭଲି ଇନଭଲ୍ଭ କରୁଥିବା ଦରକାର। ଗୋଟେ ପ୍ରୋଜେକ୍ଟ ହେଲା, କିମ୍ବା ଗୋଟେ 3D ପ୍ରେଜେଣ୍ଟେସନ ହେଲା, କିମ୍ବା ପୋର୍ଟଫୋଲିଓ ୱାର୍କ ହେଲା, ଏଥିରେ ସିଏ ଆକ୍ଟିଭଲି ପାର୍ଟିସିପେଟ କରେ। ନିହାତି ଭାବରେ ଷ୍ଟୁଡେଣ୍ଟ ଆକ୍ଟିଭଲି ପାର୍ଟିସିପେଟ କରେ। ତେଣୁକରି ପରଫର୍ମାନ୍ସ ବେସ୍ଡ ଆକ୍ଟିଭିଟିର ମେନ୍ ଫୋକସ ହେଲା ଯେ ପିଲାଟା ଆକ୍ଟିଭଲି ଇନଭଲ୍ଭ ରହିବ। ତ ଆମେ ଦେଖିବା କଣ କଣ ଟାଇପ ତାର ଅଛି। ପ୍ରଥମ ହେଲା ପ୍ରେଜେଣ୍ଟେସନ। ଇଟ୍ ଇଜ ଏ ଟାଇପ ଅଫ ପରଫର୍ମାନ୍ସ ବେସ୍ଡ ଆକ୍ଟିଭିଟି ୱେର୍ ଷ୍ଟୁଡେଣ୍ଟ ଡୁ ଏ ପ୍ରେଜେଣ୍ଟେସନ ଅଫ ସମଥିଙ୍ଗ। ଏ କଥା ମୁଁ କହିଲି 3D ପ୍ରେଜେଣ୍ଟେସନ ତାଙ୍କୁ କୁହାଯାଇଥିବ କି ସପୋଜ ଗୋଟେ ସାଇନ୍ସ ର ଗୋଟେ ରିଆକ୍ସନ ଅଛି, ବା ସାଇନ୍ସ ଗୋଟେ ଫେନୋମେନନ ଅଛି, ଯେ କେମିତି କ୍ଲୋରୋଫିଲ ରେ ଯାଇକି ଆମର କଣ ଫୁଡ ତିଆରି ହଉଛି ପ୍ଲାଣ୍ଟ ରେ। ତ ତାପରେ ସେ ଗୋଟେ କଣ ସ୍ଲାଇଡ୍ସ ଆରେଞ୍ଜ କରିବ, ତାପରେ ନୋଟ୍ସ ଲେଖିବ, ଲେଖିକି ତାକୁ ପ୍ରୋଜେକ୍ଟରରେ ପ୍ରେଜେଣ୍ଟ କରିବ। ହେଲା, ପ୍ରେଜେଣ୍ଟେସନ ମେ ବି ଗିଭିଂ ଏ ସ୍ପିଚ୍ ଅର୍ ମେକିଂ ଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଅଫ ଦ୍ୟାଟ ସ୍ପିଚ୍। ଏ କଥା ମୁଁ କହିଲି ଯେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରିକି ସେ ପ୍ରୋଜେକ୍ଟରରେ ପ୍ରେଜେଣ୍ଟ କରିବ। ତାପରେ ଆସିଲା ପୋର୍ଟଫୋଲିଓ। ହେଲା, ପୋର୍ଟଫୋଲିଓରେ କଣ ହୁଏ? ଷ୍ଟୁଡେଣ୍ଟ ଟୋଟାଲ ଆକାଡେମିକ ଇୟରରେ ବା ଏକାଡେମିକ ସେସନରେ ସେ ଯାହା ଯାହା ଭଲ ଭଲ କାମ କରିଛି, ସେଇ ଭଲ ଭଲ କାମ ଗୁଡାକ ପୋର୍ଟଫୋଲିଓ ଭିତରେ ରହେ। ହେଲା, ଯେମିତିକି ତମେ ଶୁଣିଥିବ ବିଭିନ୍ନ ଯୋଉ ଆଇଟି କମ୍ପାନୀ ଅଛି ବା ସଫ୍ଟୱେର କମ୍ପାନୀ ଅଛି, ତାଙ୍କର ଏମ୍ପ୍ଲୟି ମାନେ ପୋର୍ଟଫୋଲିଓ ଦିଅନ୍ତି, ଯୋଉମାନେ ଆପ୍ଲାଏ କରନ୍ତି। ତ ପୋର୍ଟଫୋଲିଓରେ କଣ ହୁଏ? ସପୋଜ ଗୋଟେ ଗ୍ରାଫିକ ଡିଜାଇନର ଅଛି। ହେଲା, ସେ ଗୋଟେ ଗ୍ରାଫିକ ଡିଜାଇନିଂ କମ୍ପାନୀରେ ଆପ୍ଲାଏ କରୁଛି, ତ ତାକୁ ସେମାନେ ତା ପୋର୍ଟଫୋଲିଓ ମାଗନ୍ତି। ସେ ପୋର୍ଟଫୋଲିଓ ତାର ଥାଏ ଯେ ସେ କଣ କଣ ସବୁ ଭଲ ଭଲ ଏଡିଟ କରିଛି, କଣ କଣ ଭଲ ଭଲ ଇମେଜ ଉପରେ କାମ କରିଛି, ବା କଣ କଣ ଭଲ ଭଲ ଭିଡିଓରେ ସେ ଡିଜାଇନିଂ କରିଛି, ସେଇଗୁଡାକ ଗୋଟେ ଜିପ୍ ଫାଇଲରେ ରଖିକି ବା ଡ୍ରାଇଭରେ ଅପଲୋଡ କରିକି, ଡ୍ରାଇଭର ଲିଙ୍କ ସେ ପ୍ରୋଭାଇଡ କରେ। ସେମାନେ ଡ୍ରାଇଭ ଲିଙ୍କକୁ ଆକ୍ସେସ କରି ତା କାମକୁ ଦେଖିପାରନ୍ତି। ସେଇଟା ହେଲା ତା ପୋର୍ଟଫୋଲିଓ। ତ ପୋର୍ଟଫୋଲିଓ ତାଙ୍କର ବେଷ୍ଟ କାମ, ଯାହା ଭଲ କାମ ରହିଛି, ସେଗୁଡାକ ଥାଏ। ସେଇଭଳିଆ ଷ୍ଟୁଡେଣ୍ଟର ପୁରା ଆକାଡେମିକ ଇୟରରେ, ସପୋଜ ତମେ ଗୋଟେ ସ୍କୁଲରେ 6 ରୁ 12 ଯାଏଁ ପଢିଲ, ଠିକ ଅଛି। ତ ତମେ ପୁରା ତମର ଏଇ ପୁରା ସେସନରେ ହଉ, କିମ୍ବା ପ୍ରତି ବର୍ଷରେ ଯାହା ଯାହା ଭଲ କାମ କରିଛ, ସେଗୁଡାକ ଗୋଟେ ଫାଇଲରେ ରହିବ। ଠିକ ଅଛି। ସପୋଜ ତମେ ଗୋଟେ ଭଲ ପ୍ରୋଜେକ୍ଟ କରିଛ, ଯୋଉଟା ଷ୍ଟେଟ ଲେବୁଲକୁ ଗଲା, କିମ୍ବା ତମେ ଗୋଟେ ସ୍ପିଚ ଦେଇଥିଲ ଯୋଉଟା କି ବହୁତ ଫେମସ ହେଲା, ବା ୟୁଟ୍ୟୁବରେ ତମେ ଅପଲୋଡ କରିଥିଲ, ବହୁତ ଭାଇରାଲ ହେଲା। ହେଲା, ଏଗୁଡାକ ପୋର୍ଟଫୋଲିଓରେ ଯିବ। ଠିକ ଅଛି। ଷ୍ଟୁଡେଣ୍ଟ ପୋର୍ଟଫୋଲିଓ କ୍ୟାନ୍ ଇନକ୍ଲୁଡ ଆଇଟମ୍ସ ଦ୍ୟାଟ ଦେ ହାଭ୍ କ୍ରିଏଟେଡ ଅର୍ କଲେକ୍ଟେଡ ଓଭର ଏ ସ୍ପେସିଫିକ ପିରିୟଡ ଅଫ ଟାଇମ। ଏ କଥା ମୁଁ କହିଲି, ଗୋଟେ ସ୍ପେସିଫିକ ପିରିୟଡ ଅଫ ଟାଇମରେ ଯାହା ସେମାନଙ୍କର ଆଇଟମ ବା ଯାହା ସେମାନେ କାମ କରିଥିବେ,
ସ୍ପେସିଫିକ୍ ପିରିୟଡ଼ ମାନେ ଗୋଟେ ଆକାଡେମିକ୍ ଇୟରରେ ହଉ କିମ୍ବା ଥ୍ରୁ ଆଉଟ୍ ଦ ସ୍କୁଲ ସେସନ୍ ହଉ। Students select those items they feel represent their best work to be included in portfolio। ଯୋଉଗୁଡାକ ସେମାନେ ବେଷ୍ଟ ୱାର୍କ ଭାବୁଥିବେ ସେଇଗୁଡାକ ହିଁ ପୋର୍ଟଫୋଲିଓରେ ଇନକ୍ଲୁଡ ହବ। This type of activity help them to revise their content during academic year। ଠିକ ଅଛି, ତମ ପୋର୍ଟଫୋଲିଓ ବିଷୟରେ ନେକ୍ସଟ ୟୁନିଟରେ ଭଲସେ ଡିଟେଲ୍ସ ପୁରା ପଢିବ, ଡିଟେଲ୍ସ ଅଛି। ତାପରେ ଆସିଲା ପରଫର୍ମାନ୍ସ। Desire from acts done by student like writing and performing social studies, creating models of science, etc। ଏ ତ ବୁଝିପାରୁଥିବ, ତ କିଛି ବୁଝିବାର ନାହିଁ। ସେମାନେ ସ୍ପିଚ୍ ହଉ କିମ୍ବା କିଛି କିଛି ପ୍ରୋଜେକ୍ଟ ହଉ, ଏଗୁଡା ସେମାନେ 3D ପ୍ରେଜେଣ୍ଟ କରିବେ, ଏଟା ପରଫର୍ମାନ୍ସ। ଏଟା ପ୍ରେଜେଣ୍ଟେସନ ହିସାବରେ ବି ପଳେଇବ, ଆମେ ଯୋଉ ପଢିଲେ ନା ପରଫର୍ମାନ୍ସ ଇଜ ପ୍ରେଜେଣ୍ଟେସନ ଆଉ ପରଫର୍ମାନ୍ସ ବି ଗୋଟେ ପ୍ରକାର ସେମ୍ ହେଇଯିବ। ଠିକ ଅଛି, ତାପରେ ଆସିଲା ପ୍ରୋଜେକ୍ଟ। ପ୍ରୋଜେକ୍ଟ ମୁଁ ୟା ପୂର୍ବରୁ ବୁଝେଇଦେଲି ତମ ପ୍ରୋଜେକ୍ଟ ମେଥଡ ଅଫ ଲର୍ଣ୍ଣିଂ ରେ। Projects are used by teacher to make learning easy। These are the models of learning ideas by research। Project are performed by student and teacher both। এটা both ହବନି ହେଲା, performed by student and facilitated by the teacher। এটা ମୁଁ କହିଲି ଟିଚର ଟା ଫାସିଲିଟେଟ୍ କରିବ ପ୍ରୋଜେକ୍ଟ ମେଥଡ, ଏଟା କହିଦେଇଛି ମୁଁ। ତାପରେ ଆସିଲା ଏକ୍ଜିବିସନ ଆଣ୍ଡ ଫେୟାର। ଏଟା ବୁଝିପାରୁଥିବ, ସାଇନ୍ସ ଏକ୍ଜିବିସନ ହୁଏ, ମ୍ୟାଥ ଏକ୍ଜିବିସନ ହୁଏ ହେଲା, କିମ୍ବା ତମର ସାଇନ୍ସ ଫେୟାର ହୁଏ, ମ୍ୟାଥ ଫେୟାର ହୁଏ। ଏଥିରେ କିଛି ବୁଝିବାର ନଥିବ, ଏଥିରେ ଏକ୍ଜିବିଟ୍ସ ଯାଏ, ଯୋଉ ମଡେଲ ଗୁଡା ଆମେ ନେଇକି ଶୋ କରନ୍ତିନି ସେଗୁଡା ଏକ୍ଜିବିଟ୍ସ କୁହାଯାଏ ହେଲା। Exhibits and fairs are arranged by teacher where students are performing to display their work ହେଲା। ସପୋଜ ଗୋଟେ ପିଲାଟା ଗୋଟେ ସେଇ ଯୋଉ ପ୍ରୋଜେକ୍ଟ ଗୋଟେ କରିଛି, ପ୍ରଥମେ ସ୍କୁଲ ଲେଭେଲରେ ପ୍ରୋଜେକ୍ଟ କଲା ଯୋଉଟା ତାର ପୋର୍ଟଫୋଲିଓ ଭିତରେ ସାମିଲ ହେଲା। ତାପରେ ଯେତେବେଳେ ଗୋଟେ ତାଙ୍କର ସାଇନ୍ସ ଏକ୍ଜିବିସନ ହେଲା, ଏକ୍ଜିବିସନରେ ସେ ପୁଣି ସେ ପ୍ରୋଜେକ୍ଟଟାକୁ ଡିସପ୍ଲେ କଲା, ସେଟାକୁ ଡିସପ୍ଲେ କରିବା କୁହାଯାଏ, ଡିସପ୍ଲେ ମଡେଲ। ପୁଣି ସେ ତାକୁ ପ୍ରୋଜେକ୍ଟଟାକୁ ଡିସପ୍ଲେ କଲା କୋଉଠି, ଏକ୍ଜିବିସନରେ। ଲାଇକ୍ ହିଷ୍ଟ୍ରି ଏକ୍ଜିବିସନ, ସାଇନ୍ସ ଏକ୍ଜିବିସନ, ମ୍ୟାଥ ଏକ୍ଜିବିସନ ଏଟସେଟ୍ରା, ଜାଣିଥିବ। ତ କଣ ହେଲା, ଫାଇନାଲି କନକ୍ଲୁଜନ, performance waste ହବନି, ବେଷ୍ଟ ହବ। Performance based activities are quite challenging for student। The need to understand from the beginning what is being asked of them and how they will be assessed। ସେ କଣ କହିଲା, କି performance based activity ଟା ନିହାତି ଗୋଟେ ଭଲ ଇନିସିଏଟିଭ, କିନ୍ତୁ ଏଟା ଷ୍ଟୁଡେଣ୍ଟ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କାମ। କାରଣ ମେ ବି ଷ୍ଟୁଡେଣ୍ଟ ବୁଝି ନ ପାରିଥିବ ତାକୁ କଣ କୁହାଯାଇଛି କରିବା ପାଇଁ। ଗୋଟେ କିଛି ପ୍ରୋଜେକ୍ଟ ଗୋଟେ କିଛି ଆକ୍ଟିଭିଟି କରିବାକୁ କୁହାଯାଇଥିବ, ସେ ଆଉ କିଛି ଆକ୍ଟିଭିଟି ଗୋଟେ କରିଦବ। କାରଣ ଷ୍ଟୁଡେଣ୍ଟ ଗୋଟେ ଆଜ ଏ ଷ୍ଟୁଡେଣ୍ଟ, ଗୋଟେ ହାଇସ୍କୁଲ ଷ୍ଟୁଡେଣ୍ଟର ମାଇଣ୍ଡ ତମେ ଭାବ, ତାର ମାଇଣ୍ଡ କେତେ ମ୍ୟାଚୁର ହେଲା। ତେଣୁ ମିସ୍ କମ୍ୟୁନିକେସନ ବି ହେଇପାରେ, ଆଉ ସେ ବି ଜାଣିପାରିବନି ଯେ ତାର ପ୍ରୋଜେକ୍ଟ ଆଉ କେମିତି ଆସେସ୍ କରାଯିବ ବା କେମିତି ଇଭାଲୁଏଟ କରାଯିବ। ତମେ ଏବେ ଜାଣିପାରୁଛ କି ଗୋଟେ ପ୍ରୋଜେକ୍ଟକୁ ମୁଁ ଏମିତି କଲେ, ଏମିତି ଗୋଟେ ପ୍ରେଜେଣ୍ଟ କଲେ ମୋର ଭଲ ମାର୍କ ଆସିବ, କିନ୍ତୁ ଆଜ ଏ ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟ ହିସାବରେ ତମ ଭିତରେ ସେତିକି ଡେଭଲପ ହେଇନଥିବ ନଲେଜ ହେଲା, ତମେ ଜାଣିପାରିବନି ଯେ କେମିତି ତମେ ଆସେସ୍ ହବ। ତେଣୁକରି ଇଏ ଓଭର ହେଲା ପରଫର୍ମାନ୍ସ ବେସ୍ଡ ଆସେସମେଣ୍ଟ, ବୁଝିପାରିଥିବ କଣ ହେଲା। ତାପରେ ଆମେ ଦେଖିବା ରିପୋର୍ଟ ହେଲା। ରିପୋର୍ଟ ମାନେ କଣ, କିଛି ଗୋଟେ ଇନଫର୍ମେସନ ଟିଚର ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ ହୁଅନ୍ତୁ ଲେଖିକି ପ୍ରୋଭାଇଡ କରିବେ। ଟିଚର ଗୋଟେ ରିପୋର୍ଟ ଦେବେ କାହା ଉପରେ, ଗୋଟେ ଷ୍ଟୁଡେଣ୍ଟ ଉପରେ ଫିଡବ୍ୟାକ ଦେଇକି ତାକୁ ପ୍ୟାରେଣ୍ଟକୁ ଦେଇଥିବେ ଯେ ରିପୋର୍ଟ କାର୍ଡ ଗୋଟେ ଆସେନି ତମର, ଏକ୍ସାମ ଏଣ୍ଡ ହେଲା ପରେ ରେଜଲ୍ଟ ଆସିବ, ରିପୋର୍ଟ କାର୍ଡ ଆସେ, ସେଇଭଳିଆ ରିପୋର୍ଟ ସେଇ ଟାଇପର ଜିନିଷଟା ହେଲା। କିମ୍ବା ଷ୍ଟୁଡେଣ୍ଟ ବି ରିପୋର୍ଟ ଦେଇପାରେ। କଣ ରିପୋର୍ଟ ଦବ, ଯେ ଏଇ କୋର୍ସ ତାକୁ ଭଲ ଲାଗିଲାନି, କୋଉ ବିଷୟ ସେ ବୁଝି ପାରୁନି, କଣ ତାର ପ୍ରୋବ୍ଲେମ ରହୁଛି, ୟା ଉପରେ ବି ସେ ରିପୋର୍ଟ ଦେଇପାରେ ଲେଖିକି। ଠିକ ଅଛି, ମୋର ଓଭର ଏଟା ଟିଚରଙ୍କର ହିଁ କାମ ହେଲା। ରିପୋର୍ଟ ଦବାଟା ଟିଚରଙ୍କର ହିଁ କାମ। ରିପୋର୍ଟ ଟେଷ୍ଟ କରିବେ, ଟେଷ୍ଟ କରି ରିପୋର୍ଟ ଦେବେ। ଟିଚର ସ୍ପୋର୍ଟସ କରାଇବେ, ସ୍ପୋର୍ଟସ କରି ରିପୋର୍ଟ ଦେବେ ହେଲା। ଏଇଟା ହେଲା ରିପୋର୍ଟ, ସେଇ ଯୋଉ ରିପୋର୍ଟ କାର୍ଡ, ଏଇଟା ହେଲା ସେଇ ରିପୋର୍ଟ, ଆଉ କିଛି ଅଲଗା ନୁହଁ। ସରି, reports are some data or information for a required field, and report card are the sheet of paper। The sheet ମାନେ SHEAT ହବ, sheet ହେଲା, a sheet of paper prescribe in systematic listing and evaluation of something। ଏ କଥା ମୁଁ କହିଦେଲି ଯେ ରିପୋର୍ଟ ଗୋଟେ ଡାଟା ବା ଇନଫର୍ମେସନ ହେଲା, ଅଫ ଏ ରିକ୍ୱାର୍ଡ ଫିଲ୍ଡ, ଫର ଏ ରିକ୍ୱାର୍ଡ ଫିଲ୍ଡ। ରିକ୍ୱାର୍ଡ ଫିଲ୍ଡ ମାନେ ଗୋଟେ ୟୁନିଟ୍ ଟେଷ୍ଟ ହେଲା ତା ପାଇଁ ହଉ, କିମ୍ବା ସ୍ପୋର୍ଟସ ହେଲା ତା ପାଇଁ ହଉ, କିମ୍ବା ଅଲଗା କିଛି କମ୍ପିଟିସନ ହେଲା ତା ପାଇଁ ହଉ, ତ ଯାହା ବି ରିକ୍ୱାର୍ଡ ଫିଲ୍ଡ ଅଛି ତା ଉପରେ ଗୋଟେ ଡାଟା ବା ଇନଫର୍ମେସନ ହଉଛି କଣ, ରିପୋର୍ଟ ହେଲା। ଗୋଟେ ସିଟ୍ ଅଫ ପେପର ରିପୋର୍ଟ ଦିଆଯାଏ। ଇଟ୍ ମଷ୍ଟ ବି ଆଭେଲେବଲ ଟୁ ପ୍ୟାରେଣ୍ଟ ଅଫନ୍ ମୋର। ପ୍ୟାରେଣ୍ଟସ ମାନଙ୍କୁ ମିଳିବା ଦରକାର ସେ ରିପୋର୍ଟ କାର୍ଡଟା। ଠିକ ଅଛି, ଡେଫିନେସନ ଦେଖିବା। ରିପୋର୍ଟ ଇଜ ଏ ସମରି ଅଫ ଫାଇଣ୍ଡିଂ ଆଣ୍ଡ ରେକମେଣ୍ଡେସନ୍ସ ଏବାଉଟ ଏ ପାର୍ଟିକୁଲାର ମ୍ୟାଟର। ଗୋଟେ ପର୍ଟିକୁଲାର ଜିନିଷ ଉପରେ, ଯୋଉଟା କହିଲି ଅଲରେଡି, ଟେଷ୍ଟ ହଉ କିମ୍ବା ସ୍ପୋର୍ଟସ ହଉ, ସେ ପାର୍ଟିକୁଲାର ମ୍ୟାଟର ଉପରେ ଯାହା ବି ସମରି ଅଛି, ସିଏ କଣ ଲେଖିବେ କି ଯେ ଏତିକି, ସପୋଜ ଗୋଟେ କ୍ରିକେଟ ମ୍ୟାଚ ହେଇଛି, ତମେ ଭଲ ପରଫର୍ମ କରୁଛ, ସେ କଣ ଲେଖିବେ କି
ଏଇ ଓଭର ଏଇ ବଲରେ ସେ ଭଲ ପରଫର୍ମ କଲା କି କଣ ସେମିତି ଲେଖିବେନି। ଗୋଟେ ଓଭରଅଲ୍ ସମରି ଦେଇଦେବେ ଯେ ହଁ ସେ ଆଜି ଭଲ ଖେଳିଛି, ଏତିକି ଏତିକି ରନ୍ କରିଛି, ଏତିକି ବଲ୍ ଏତିକି ରନ୍ କଲା, ଏତିକି ଫୋର୍ସ ଏତିକି ସିକ୍ସ, ଗୋଟେ ସମରି ଦେଇଦେବେ। ଠିକ ଅଛି। Good reports are document which are accurate, objective and expressed in a way holds readers attention। ହେଲା, ଗୋଟେ ରିପୋର୍ଟ କୁ ଏମିତି ଥିବା ଦରକାର କି ଯେ ପଢିବ ସେ ଆଟେଣ୍ଟିଭ ହେଇକି ଦେଖିବ। ରିଡର ଆଟେନସନ କୁ ଲକ୍ଷ୍ୟ ରଖି ଗୋଟେ ପ୍ରୋଜେକ୍ଟ କୁ ସରି ଗୋଟେ ରିପୋର୍ଟ କୁ ତିଆରି କରିବା ଦରକାର। The purpose of reporting is to improve learning and reports should be well written and clearly structured। ରିପୋର୍ଟ ଟାକୁ ଭଲ ଭାବରେ ଲେଖିଥିବା ଦରକାର, କ୍ଲିୟରଲି ସେ ଷ୍ଟ୍ରକ୍ଚର ହେଇପାରିଥିବା ଦରକାର। ରିପୋର୍ଟ ଦି ପ୍ରକାର ରହିଲା, ଫର୍ମେଟିଭ ରିପୋର୍ଟ, ସमेଟିଭ ରିପୋର୍ଟ। ଫର୍ମେଟିଭ ରିପୋର୍ଟ ମାନେ ତମେ ବୁଝିପାରୁଥିବ ଅନଗୋଇଂ ପ୍ରୋସେସ ରେ, ହେଲା, ଏଥିରେ କିଛି କହିବାର ନାହିଁ। ଫର୍ମେଟିଭ ଆସେସମେଣ୍ଟ ରେ କଣ ତମେ ଜାଣିଛ, ଫର୍ମେଟିଭ ମାନେ କଣ ଜାଣିଛ, ଯୋଉ ଅନଗୋଇଂ ଟେଷ୍ଟ କଲେ, ଧର ଗୋଟେ ୟୁନିଟ ଟେଷ୍ଟ କଲେ ତା ଉପରେ ଯୋଉ ରିପୋର୍ଟ ଆସିବ ସେ ହେଲା ଫର୍ମେଟିଭ ରିପୋର୍ଟ। ସमेଟିଭ ରିପୋର୍ଟ, ସमेଟିଭ ମାନେ ତମେ ଜାଣିଛ ଆଉ ଜାଣିବ ଆଉ ଟିକେ ପରେ ଏଇ ଚାପ୍ଟରରେ ହିଁ, ଯେ ଇୟର ଏଣ୍ଡ ରେ ଏଣ୍ଡ ରେ ଯୋଉ ଏକ୍ଜାମ ହୁଏ ସେଇଟା ସमेଟିଭ। ହେଲା, ତ ଏଣ୍ଡ ଏକ୍ଜାମ କରିକି ଯୋଉ ରିପୋର୍ଟ ଦେବେ ସେଇଟା ସमेଟିଭ ରିପୋର୍ଟ। ଅପରଚ୍ୟୁନିଟିଜ ପ୍ରୋଭାଇଡେଡ ବାଇ ରିପୋର୍ଟ, ରିପୋର୍ଟ ଦ୍ୱାରା ଆମେ କଣ କଣ କରିପାରିବା। ହେଲା, ଇମ୍ପ୍ରୁଭିଂ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଅପରଚ୍ୟୁନିଟି ପ୍ରୋଭାଇଡିଂ ରେଗୁଲାର ଫିଡବ୍ୟାକ୍। ଦେଖ ଯେତେବେଳେ ରିପୋର୍ଟ କାର୍ଡ ଟା ଆସିବ, ୟୁନିଟ ଟେଷ୍ଟ ହେଲା ରିପୋର୍ଟ କାର୍ଡ ଆସିଲା, ହାଫ ଇୟରଲି ଟେଷ୍ଟ ହେଲା ରିପୋର୍ଟ କାର୍ଡ ଆସିଲା, ଆନୁଆଲ ଟେଷ୍ଟ ହେଲା ରିପୋର୍ଟ କାର୍ଡ ଆସିଲା, ଗୋଟେ ଫର୍ମେଟିଭ ଆସେସମେଣ୍ଟ ରିପୋର୍ଟ କାର୍ଡ ଆସିଲା, ସमेଟିଭ ଆସେସମେଣ୍ଟ ରିପୋର୍ଟ କାର୍ଡ ଆସିଲା। ତେଣୁ ଗୋଟେ ରେଗୁଲାର ଷ୍ଟୁଡେଣ୍ଟ ରେଗୁଲାରଲି ଗୋଟେ ଫିଡବ୍ୟାକ୍ ପାଇବ ଯେ ସେ ଆଗରୁ କେତେ କଣ କରୁଥିଲା, ଏବେ ତାର ଇମ୍ପ୍ରୁଭମେଣ୍ଟ ହେଇଛି କି ତାର ଡିକ୍ରିଜ ହେଇଛି, ଏ ସବୁ ବିଷୟରେ ସେ ଗୋଟେ ଫିଡବ୍ୟାକ୍ ପାଇପାରିବ। ଷ୍ଟୁଡେଣ୍ଟ ପାଇଲା ପରେ ସେ ତାର ଲର୍ଣ୍ଣିଂ ପ୍ରୋସେସକୁ ଡେଭଲପ କରିବ। ତେଣୁକରି ରିପୋର୍ଟ କାର୍ଡଟା ବହୁତ ଜରୁରୀ। ପ୍ରମୋଟ ପଜିଟିଭ ରିଲେସନ ବିଟୱିନ୍ ସ୍କୁଲ ଆଣ୍ଡ ହୋମ। ଯେତେବେଳେ ପ୍ୟାରେଣ୍ଟ ମାନଙ୍କୁ ବି ରିପୋର୍ଟ କାର୍ଡ ଦିଆଯିବ, ପ୍ୟାରେଣ୍ଟ ମାନେ ସାଇନ୍ କରି ଦେବେ, ସେମାନେ ଜାଣିପାରୁଥିବେ ଯେ ସ୍କୁଲ ଏଇ ଆକ୍ଟିଭିଟି ହଉଛି, ଆମ ପିଲା ଏଇ ସବୁ କଲା, ଯଦି ଖରାପ କରୁଥିବ ଟିଚରଙ୍କୁ ଯାଇ ଦେଖା କରିବେ। ତେଣୁକରି ଟିଚର ଆଉ ହୋମ ଭିତରେ ବା ସ୍କୁଲ ଆଉ ହୋମ ଭିତରେ ଗୋଟେ ରିଲେସନସିପ ବଢିବ ରିପୋର୍ଟ କାର୍ଡ ଦବା ଦ୍ୱାରା। ପ୍ୟାରେଣ୍ଟ ଇନଫର୍ମ ଆବାଉଟ ଦ ଚିଲଡ୍ରେନ ଆକାଡେମିକ ସୋସିଆଲ ପ୍ରୋଗ୍ରେସ, କଥା ମୁଁ କହିଲି, ଟିଚରକୁ ଆସିକି ଦେଖା କରିବେ, ଦେଖା କରି କହିବେ ପିଲାଟା କଣ କେତିକି ପଢୁଛି। ଆଇଡେଣ୍ଟିଫାଇ ଫ୍ୟୁଚର ଲର୍ଣ୍ଣିଂ ନିଡ୍ସ ଏଣ୍ଡ ଡାଇରେକ୍ସନ। ରିପୋର୍ଟ ଆସିବା ଦ୍ୱାରା ସମସ୍ତେ ଜାଣିପାରିବେ ଯେ, ସମସ୍ତେ ମାନେ ଟିଚର ବି ଜାଣିପାରିବ, ଷ୍ଟୁଡେଣ୍ଟ ବି ଜାଣିପାରିବ, ଆଉ ପ୍ୟାରେଣ୍ଟ ବି ଜାଣିପାରିବେ କି କେମିତି ପିଲାଟା ପଢୁଛି, କଣ ତାର ଲର୍ଣ୍ଣିଂ ନିଡ୍ ଅଛି, କଣ ଆଉ ପଢେଇଲେ ସେ ଭଲ ପଢିପାରିବ, କେମିତି ପଢେଇଲେ ଭଲ ପଢିପାରିବ। ସବୁ ସେ ଘରେ ପଢି ପାରୁନି ଠିକ ସେ, ପ୍ୟାରେଣ୍ଟ ଆସିକି କହିବେ ଯେ ସାର୍ ସେ ଘରେ ଭଲସେ ପଢି ପାରୁନି, ଆପଣ ତାକୁ ଏଇଠି ଏକ୍ସଟ୍ରା ଟାଇମ ଦିଅନ୍ତୁ। ତେଣୁକରି କଣ ତା ଲର୍ଣ୍ଣିଂ ନିଡ୍ ଅଛି, କଣ ତା ଡାଇରେକ୍ସନ ଅଛି, ସେଇଟା ରିପୋର୍ଟ କାର୍ଡ ଦ୍ୱାରା ଜଣା ପଡିବ। ଠିକ ଅଛି। ଗୋଟେ ଗୁଡ ରିପୋର୍ଟ କ୍ୱାଲିଟି କଣ, ପ୍ରିସିସନ। ହେଲା, ପ୍ରିସିସନ ମାନେ ପ୍ରିସାଇଜଲି ଲେଖା ହେଇଥିବ, ଏପଟ ସେପଟ କଥା ଲେଖା ହେଇଥିବ, ଯେତିକି ଦରକାର ସେତିକି ହିଁ ଲେଖା ହେଇଥିବ। ଏକ୍ସାକ୍ଟ ଆଣ୍ଡ ଡେଫିନାଇଟ purpose of writing the report। ଠିକ ଅଛି। ପ୍ରିସାଇଜ, ଆକ୍ୟୁରେସି ଅଫ ଫ୍ୟାକ୍ଟସ, ଯୋଉ ଫ୍ୟାକ୍ଟ ଦବା ସେଟା ଆକ୍ୟୁରେଟ ଥିବ, ଯେତିକି ମାର୍କ ଅଛି ଆମେ ସେତିକି ହିଁ ଦବା, ଭୁଲ ଭାଲ ଡାଟା ଦବା ନାହିଁ, ଆକ୍ୟୁରେଟ ଡାଟା ଦବା ରିପୋର୍ଟ କାର୍ଡରେ। ରିଲେଭେଣ୍ଟ, ସପୋଜ ସ୍ପୋର୍ଟସ ହେଇଛି, ସ୍ପୋର୍ଟସ ରିପୋର୍ଟ କାର୍ଡରେ ଆମେ ଲେଖିବା ଯେ ତାର ଏକ୍ସାମିନେସନ ରିପୋର୍ଟ କାର୍ଡ, ସେମିତି ହବନି। ରିଲେଭେଣ୍ଟ ଦରକାର, ଯୋଉ ସିଚୁଏସନ ପାଇଁ ରିପୋର୍ଟ କାର୍ଡ ବନା ହଉଛି ସେଇଥିପାଇଁ ରିଲେଭେନ୍ସି ଥିବା ଦରକାର। ରିଡର ଓରିଏଣ୍ଟେସନ, ଏ କଥା ମୁଁ କହିଲି ଅଲରେଡି, ଯେ ରିଡର ନଲେଜ ଆଉ ଅଣ୍ଡରଷ୍ଟାଣ୍ଡିଂ କୁ ବେସ୍ କରିକି ରିପୋର୍ଟ ଦବା ଦରକାର। ସପୋଜ ଗୋଟେ ଷ୍ଟୁଡେଣ୍ଟ ଅଛି, ତାର ପ୍ୟାରେଣ୍ଟ ମାନେ ଇଂଲିଶ ବୁଝିପାରୁ ନାହାନ୍ତି, ତ ସେମାନେ ଏତେ ଏଜୁକେଟେଡ ନୁହେଁ ଯେ ଇଂଲିଶ ସେ ପଢିକି ବୁଝିପାରିବେ, ତେଣୁ ତାଙ୍କୁ ଆମେ ଓଡିଆ ଲେଖିକି ଦବା। ରିଡର ପଢିବ କି ରିପୋର୍ଟକୁ, ରିଡର ହିଁ ପଢିବ। ରିଡର କିଏ, ମୋର ପ୍ୟାରେଣ୍ଟ, ତ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ବା ନଲେଜ ଯୋଉ ଭଳିଆ ଆମେ ସେଇଭଳିଆ ହିଁ ଦବା। ସିମ୍ପଲ ଲାଙ୍ଗୁଏଜ, ଠିକ କଥା ମୁଁ କହିଲି, ସିମ୍ପଲ ଲାଙ୍ଗୁଏଜରେ ବି ଲେଖିବା। କ୍ଲାରିଟି, ଠିକ ଆବସଲ୍ୟୁଟ କ୍ଲାରିଟି ଥିବା ଦରକାର। ଗୁଡା ଇଆଡୁ ସିଆଡୁ କଥା ଲେଖିଥିବା, ପଏଣ୍ଟ କିଛି ଲେଖିନଥିବା, ସେ ଜାଣିପାରିବେନି ଯେ ରିପୋର୍ଟ କାର୍ଡରେ କଣ ଅଛି। ଯେତିକି ଆମର ଦରକାର, କେତିକି ମାର୍କ ରଖିଛି, ପୂର୍ବ ବିଧାନ କେତେ ରଖିଥିଲା, କେତେ ପରସେଣ୍ଟ ତାର ଇମ୍ପ୍ରୁଭ ହେଇଛି କି ଡିକ୍ରିଜ ହେଇଛି, ହେଲା, କ୍ଲାରିଟି ରହିବ। ଆଟ୍ରାକ୍ଟିଭ ପ୍ରେଜେଣ୍ଟେସନ, ରିପୋର୍ଟଟା ଭଲ ହେଇଥିବ, କଲରଫୁଲ ବୋର୍ଡର ଥିବ ରିପୋର୍ଟରେ, ହେଲା, ଭଲ ହ୍ୟାଣ୍ଡ ରାଇଟିଂରେ ଲେଖା ହେଇଥିବ, ପ୍ରିସାଇଜ ରେ ଲେଖା ହେଇଥିବ, ଗୋଟେ ଆଟ୍ରାକ୍ଟିଭ ଥିବା ଦରକାର ରିପୋର୍ଟ କାର୍ଡ। ଠିକ ଅଛି। ତ ବୁଝିପାରିଥିବ ନିହାତି ଭାବରେ ରିପୋର୍ଟ କଣ, କନକ୍ଲୁଜନ ରହିଲା। Reports about student has a high impact on student to improve their learning qualities, also awareness to the parents about the children activity। ଏ ସବୁ କଥା ମୁଁ already କହିସାରିଛି। ତ ଏଇଠି ଆମର ସରିଗଲା ରିପୋର୍ଟ। ଠିକ ଅଛି। ନେକ୍ସଟ କ୍ଲାସରେ ଆମେ ପଢିବା ସେଲ୍ଫ ଆସେସମେଣ୍ଟ, ପିଓର ଆସେସମେଣ୍ଟ। ତ ଯୋଉମାନଙ୍କର ନୋଟ୍ସ ଦରକାର, ଯୋଉ ନୋଟ ଅଛି, ନୋଟ ଯୋଉମାନଙ୍କର ଦରକାର, ସେମାନେ ଟେଲିଗ୍ରାମ ଲିଙ୍କରେ ଜଏନ ହବ। ଠିକ ଅଛି। ଟେଲିଗ୍ରାମ ଲିଙ୍କ ମୁଁ ପ୍ରୋଭାଇଡ କରିଦେବି ଭିଡିଓ ଡେସ୍କ୍ରିପସନରେ, ସେଠି ଜଏନ ହେଇ ଗ୍ରୁପରେ ତମେ ପଚାରି ପାରିବ। ଠିକ ଅଛି। ଓକେ।